ଆଜ୍ଞା ଆପଣଙ୍କର ନାଁ କ'ଣ? କ'ଣ ଏଠି ମାଖନ ଚାଷ କରିଛନ୍ତି ନାଇଁ କି? କେତେ ଜାଗା ମାଖନ କରିଛନ୍? 2 ଏକର ଖଣ୍ଡେ ନାଇଁ କି? କେତେ ପକେଟ ମଞ୍ଜି ଲଗେଇଛ? 50 ପକେଟ ନାଇଁ କି? କେତେ ଟଙ୍କା ଇନଭେଷ୍ଟ କରିଛ? କେତେ ଇନକମ୍ କରିବ କି ଆଶା ଲାଗୁଛି? ଆମେ ଇନକମ୍ଟା ତ କହିପାରିବାନି, ପାଣି ପାଗ ଯଦି ଭଲ ଯଦି ଫଳ ହୁଏ କେତେ ଟଙ୍କା ଦେବ? ଲକ୍ଷେରୁ ଅଭାବ ହେଇଯିବ ବୋଲି ଅଛି ନାଇଁ କି? ଖାଲି ମାଖନ ଚାଷ ନା ଅଲଗା କିଛି ଚାଷ ହେଇଯାଉଛି? ମାଖନ ଚାଷ ରୁମା ଖଣ୍ଡେ ଅଛି। ରୁମା ଚାଷ କରାଯାଇଛି ନାଇଁ କି? ଠିକ୍ ଅଛି। ଆଉ ଭାଇ ବାଦଲ ଭାଇ ଆପଣ କେତେ ଜାଗା ଚାଷ କରୁଛନ୍ତି? ଏଇ ଯୋଉ ଦିଶୁଛି ନା 2 ଏକର ଖଣ୍ଡେ ହବ। ଏଇ ପାଖରେ 2 ଏକର ଆମର ଜାଗା ଅଛି, ସେଇ ଜାଗାରେ 2 ଏକର ଚାଷ ଖାଲି କଖାରୁ କରାଏ। କଖାରୁ କରାହେଇଛି ନାଇଁ କି? ହେଲେ ସବୁ କଖାରୁ ତ ଏବେ ଖୋଳିବା ସିଜିନ୍ ହେଇଯାଇଛି ନାଇଁ କି? ଏଗୁଡ଼ାକ ଆମର କାମ କରିବା ଶ୍ରମିକ ଗୁଡ଼ାକ ବୁତିଆର ଗୁଡ଼ା ନାଇଁ କି? 3ଟା ବୁତିଆରେ ସବୁ ସାରି ଦେବେ? ନାଇଁ, ଆଜି ଏଇ ଗୁଡ଼ାଟା ଖାଲି ସାରିଲା ପରେ ତାପରେ କାଲକୁ ଦେଖାଯିବ। କାଲକୁ ଦେଖାଯାଏ ନାଇଁ କି? ଇନଭେଷ୍ଟ କେତେ କରିଛନ୍ତି? ମାତ୍ର 20,000 ଟଙ୍କା କି 2 ଏକରରେ ଖର୍ଚ୍ଚ କରାହେଇଛି। ଆମଦାନୀ କେତେ ହବ? ଲକ୍ଷେ ପ୍ଲସ୍ ନାଇଁ କି? ତୁମେ ଆଗରୁ ବି ତ ଚାଷ କରିଥିବ ବିତାଳୁ ଚାଷ? ହଁ, ଆଗରୁ ବହୁତ ଆଗରୁ ମୋ ବାପା କରୁଥିଲା, ତା ଅମଳରୁ ଯେତେବେଳେ ଜାଣିଲି ସେତେବେଳେ କରୁଛି ଆଉ। କେତେ ବର୍ଷ ହେଲା ଚାଷ କରାହଉଛି? 3 ବର୍ଷ ହେଲା ଚାଷ କରୁଛି। ବର୍ଷକୁ ତଥାପି କେତେ ଟଙ୍କା ଆମଦାନୀ ହୁଏ? 3ରୁ 4 ଲକ୍ଷ ଟଙ୍କା ଖାଲି କଖାରୁ ଚାଷରେ ହୁଏ। 3ରୁ 4 ଲକ୍ଷ ନାଇଁ କି? ଇନଭେଷ୍ଟ କେତେ ହୁଏ? ଇନଭେଷ୍ଟ 70,000। ଏ ବର୍ଷ ତ ଟାର୍ଗେଟ କେତେ ଅଛି ଚାଷରୁ ମାଖନ ଚାଷ ଇନକମ୍ କରିବା ପାଇଁ? କେତେ ଆମଦାନୀ କରିବ ବୋଲି ଆଶା ଲାଗୁଛି? 3 ଲକ୍ଷ ଟଙ୍କା ଆମଦାନୀ ହେଇଯିବ। 3 ଲକ୍ଷ ଆମଦାନୀ ହେଇଯିବ ନାଇଁ କି? ଚାଷ କେତେ କହିଲେ 2 ଏକର ଏଠି ନାଇଁ କି? ଏଇଠି 2 ଏକର ଅଛି, ଆଉ ବାକି ଯାକ ସେପଟେ 2.5 ଏକର କେତେ ଅଛି ଆଉ। ସେପଟେ 2.5 ଏକର ଅଛି ନାଇଁ କି? ଟୋଟାଲ ଇନଭେଷ୍ଟ କେତେ ହେଇଛି? 70,000 ଟଙ୍କା ନାଇଁ କି? ଠିକ୍ ଅଛି, 70,000 ଟଙ୍କା। କ'ଣ ଆପଣ ଏଇ ଚାଷ ବିଷୟରେ ଲୋକଙ୍କୁ ଶିଖେଇ ପାରିବେ କି? ଯଦି ଦରକାର ହୁଏ ଏଇ ନମ୍ବର ଆପଣଙ୍କୁ ଦେଇଦେବୁ, ଆପଣଙ୍କୁ କଣ୍ଟାକ୍ଟ କରିବେ, ଆଉ ଆପଣ କଥା ହେବେ। ଆଉ ଆପଣଙ୍କୁ ନେଇଯିବୁ ବାଦଲ ଭାଇଙ୍କର ଲେବର ପାଖକୁ। ଏ ହେଉଛି ସାଗର ବାବୁ। ଆଉ ସାଗର ଭାଇ, ତୁମକୁ ମାଲିକ କେତେ ଟଙ୍କା ଦିଅନ୍ତି ଗୋଟେ ଦିନରେ? 400 ଟଙ୍କା ନାଇଁ? ଗୋଟେ ଦିନରେ 400 ଟଙ୍କା ଦିଅନ୍ତି ନା? କେତେ ଦିନ ହେଲା ତାଙ୍କ ବାଡ଼ିରେ କାମ କରୁଛ? 10 ଦିନ ହେଲା ନାଇଁ? ଠିକ୍ ଅଛି, ଆସନ୍ତୁ ଏବେ ନେଇଯିବା ଆଉ ଗୋଟେ ଲେବର ପାଖକୁ। ହଁ ଚलो ଯାଉଛନ୍ତି ଭାଇ। ତମର ଦରମା କେତେ? 400 ଟଙ୍କା ନାଇଁ କି? ତମେ କେତେ ଦିନ ହେଲା କାମ କରୁଛ ରେ? 10 ଦିନ ନାଇଁ କି? ଠିକ୍ ଅଛି, ଏବେ ଆମେ ନେଇଯିବା ଶ୍ୟାମ ଭାଇ ପାଖକୁ। ଆଉ ଶ୍ୟାମ ଭାଇ, କାମ ଭଲ ହେଉଛି ତ? ଖୋଳିବାର ପାଗ ଠିକ୍ ଅଛି ତ? ଆଉ ତମକୁ ଗୋଟେ ଦିନରେ କେତେ ଟଙ୍କା ଦେଉଛନ୍ତି? 400 ଟଙ୍କା ନାଇଁ କି? ଠିକ୍ ଅଛି। କ'ଣ ଦରକାର ହୁଏ ୟୁଟ୍ୟୁବ ବାଲା ଯଦି କଣ୍ଟାକ୍ଟ ନମ୍ବର ତୁମର ମାଗିବେ ଦେବୁ କି ଆମେ?